ହ୍ୟାଲୋ ହ୍ୟାଲୋ। ହଁ ହ୍ୟାଲୋ କିଏ? ପ୍ରଥମ ଦେଖାରେ ମନ ଚୋରି ହେଲା, ମନ ଧରି ଧରି ଉଡ଼ିଗଲା। କିଏ ବେ? ହ୍ୟାଲୋ ଶାୟରୀଟା କେମିତି ଲାଗିଲା? ଚାଲିରେ ତମର ପଦ୍ମ ଫୁଟେ, ହସରେ ଫୁଟିଲା। ଧରୁଛି ମହୁ, କଥାଟି ତୁମର କୋଇଲିକୁ Oh my God. ଆଇ ଲଭ୍ ୟୁ। ଆଇ ଲଭ୍ ୟୁ ଠୁ କହିବାକୁ ମନ ହୁଏ, ଆଇ ଲଭ୍ ୟୁ ଠୁ କହିବାକୁ ମନ ହୁଏ, କିନ୍ତୁ ଏବେ ମୋର ମନ ନାହିଁ, ମୋ ମନ ଆଉ କାହା ପାଖରେ ଉଡେ। ଧରି ଆଣିଆ। ଧରିବ କେମିତି? ମୋ ମନ ତ ଆଉ କାହା ପାଖରେ ଉଡୁଛି, ଡେଙ୍ଗୁରା ବାଡଉଛି, ତମେ କେମିତି ଧରିବ? କାଟିଦବ। ମନ ନୁହେଁ ଏ ତରଙ୍ଗ, ତରଙ୍ଗକୁ ତମେ କିପରି କାଟିବ? ସ୍ୱାମୀ ଧନ କେବେ ଦେବ ତମ ମନ? ତମେ ଏଟା ଆଉ ହୁଅନି କନ ମିନତି ମାଗିକି ମିନତି